ସବୁ ମଣିଷ ନିଜ ଜୀବନରେ କିଛି ନା କିଛି ବଡ଼ କରିବାକୁ ଚାହେଁ, କିନ୍ତୁ ଆମ ମେଣ୍ଟାଲିଟି କ'ଣ ହୋଇଯାଇଛି ଆରାମ କରିବାର। ସବୁ ମଣିଷ ଭିତରେ ଶକ୍ତି ଅଛି କିଛି ନା କିଛି କରିବା ପାଇଁ, ଟ୍ୟାଲେଣ୍ଟ ଅଛି କିଛି ନା କିଛି କରିବା ପାଇଁ, କିନ୍ତୁ ଆମର ମେଣ୍ଟାଲିଟି ଏହି ଦୁଇ ପଇସାର ଆରାମ କାରଣରୁ ନିଜ ପୁରା ଜୀବନକୁ ନଷ୍ଟ କରିଦେଉଛେ ଆମେ। ଆଉ ଜଣା ନାହିଁ କାହିଁକି ଆମ ଆଖପାଖର ଲୋକେ ଆମ ମୁଣ୍ଡରେ ଗୋଟେ କଥା ପୁରାଇ ଦେଇଛନ୍ତି କି ଯେତିକି ଅଛି ସେତିକିରେ ଖୁସି ରୁହ, ତାଠାରୁ ବେଶୀ ନୁହେଁ। ରୋଟି, କପଡ଼ା ଆଉ ଘର, ଏହି ତିନି ଜିନିଷ ମିଳିଯାଉ ବହୁତ ଅଟେ। ରୋଟି ଆଉ କପଡ଼ା ଏହା ଭିକାରୀକୁ ମଧ୍ୟ ସହଜରେ ମିଳିଯାଏ। ଆଉ କଥା ରହିଲା ଘର, ତ ସେ କେଉଁଠି ବି ରହିଯିବ। ତେବେ ଜଣେ ଭିକାରୀ ଆଉ ଆମ ମଧ୍ୟରେ ଫରକ କ'ଣ ରହିଲା? ଆପଣଙ୍କ ଜୀବନରେ ଯେତେ ବି ଆରାମ ଅଛି, ଯେତେ ବି ଫାଲତୁ ଜିନିଷ ଅଛି, ଯାହା ସବୁ ହେଉଛି ତା'ର କେବଳ ଗୋଟେ ହିଁ କାରଣ, କେବଳ ଗୋଟେ ହିଁ କାରଣ, ଆଉ ତାହା ହେଉଛି ଆପଣଙ୍କ ଜୀବନରେ କୌଣସି ଲକ୍ଷ୍ୟ ନାହିଁ। କୌଣସି ଲକ୍ଷ୍ୟ ନାହିଁ ଆପଣଙ୍କ ଜୀବନରେ। ନାହିଁ ନା ଆପଣଙ୍କ ଜୀବନରେ କୌଣସି ଲକ୍ଷ୍ୟ? କରିବାକୁ ଚାହୁଁନାହାନ୍ତି ନା ଆପଣ ଜୀବନରେ କିଛି ବି? ତେବେ ଚଲାନ୍ତୁ ସେଇ ଦୁଇ ପଇସାର ମୋବାଇଲକୁ। ଆଉ ସେ ମୋବାଇଲରେ ମଧ୍ୟ ଖାଲି ଦୁଇଟି ଜିନିଷ, ଟିକଟକ୍, ପବଜି, ଆଉ କିଛି ନାହିଁ। ବାସ୍ ବାସ୍ ଏହାକୁ ଚଲାନ୍ତୁ। ମୁଁ କହୁଛି ଚଲାନ୍ତୁ। ଆପଣ ଯଦି ଜୀବନରେ କିଛି କରିବାକୁ ଚାହୁଁନାହାନ୍ତି, ତାହେଲେ ଏହି ସଂସାରର ମାୟାଜାଲ ଆପଣଙ୍କୁ ଏପରି କାବୁ କରିନେଇଛି, ଆପଣଙ୍କୁ ଏପରି ବାନ୍ଧି ନେଇଛି, ଭାଙ୍ଗି ଦିଅ ସେ ମାୟାଜାଲକୁ, ବାହାରି ଯାଉ ସେଠାରୁ, କିଛି କରି ଦେଖାଅ ଏପରି କି ଦୁନିଆ ହେବା ପାଇଁ ଚାହିଁବ ଆପଣଙ୍କ ପରି। ଇତିହାସ ପଢ଼ିବା ନାହିଁ, ଇତିହାସରେ କାଗଜରେ ନିଜ ନାଁ ଲେଖିବା। ଇତିହାସକୁ ଘୋଷିବା ନୁହେଁ, ଇତିହାସକୁ ରଚିବା। ଘୋଷିବା ଆଉ ରଚିବା ମଧ୍ୟରେ ବହୁତ ଫରକ ଅଛି। ଆଉ ଆପଣଙ୍କ ଆଖିରେ ଯେଉଁ ଚଷମା ଲାଗିଯାଇଛି ନା, ସେ ଚଷମାକୁ ଖୋଲି ଫିଙ୍ଗି ଦିଅନ୍ତୁ, ତେବେ ଯାଇ ଆପଣଙ୍କ ମୁଣ୍ଡକୁ କିଛି ଢଙ୍ଗର ଜିନିଷ ପଶିବ। ସାରା ବକବା ଜିନିଷକୁ ମୁଣ୍ଡରେ ପୁରାଇବା ପରେ ଆପଣ ଢାଙ୍କୁଣି ବନ୍ଦ କରିଦେଇଛନ୍ତି। ଏ ଢାଙ୍କୁଣି ନା ତ ଆପଣଙ୍କ ଜୀବନରେ କିଛି ଭଲ ଜିନିଷ ଆସିବାକୁ ଦିଏ, ଆଉ ନା ହିଁ ଯେଉଁ ଖରାପ ଜିନିଷ ଭରି ରହିଛି ତାକୁ ଯିବାକୁ ଦିଏ। ନିଜ ମାଇଣ୍ଡକୁ ରିଷ୍ଟାର୍ଟ କର। ସବୁକିଛି ଜାଣିବା ପରେ ମଧ୍ୟ ହାତ ଉପରେ ହାତ ରଖି କାହିଁକି ବସିଯାଅ? ନିଜ ହାତ ମୁଠାକୁ ଟାଇଟ୍ କରି, ଶରୀରକୁ ଶକ୍ତ କରି ନିଜେ ନିଜକୁ କୁହ, I am the upcoming soon. ମୋ ପରିବାରରେ ଦୂର ଦୂର ପର୍ଯ୍ୟନ୍ତ କେହି ବି ଆଜି ପର୍ଯ୍ୟନ୍ତ କୋଟିପତି ହୋଇନାହାନ୍ତି, ମୁଁ ହୋଇ ଦେଖାଇବି। ମୁଁ ନିଜ ପରିବାରର ପ୍ରଥମ ଏପରି ମଣିଷ ହେବି ଯିଏ ନିଜ ଶକ୍ତିରେ କୋଟିପତି ହେବ। ନିଜେ ନିଜକୁ କୁହ ଏଇ କଥା। ମୁଁ ଏ ସଂସାର ଠାରୁ ନୁହେଁ, ଏ ସଂସାର ମୋ ଠାରୁ ଅଟେ। ନିଜେ ନିଜକୁ ସଫଳ କରିବାରେ ଏତେ ବ୍ୟସ୍ତ ଅଟେ କି ନା କୌଣସି ପର୍ବପର୍ବାଣୀ ମନେ ପଡ଼େ, ନା ହିଁ କୌଣସି ବାହାଘର। ସେଦିନଠାରୁ ସବୁଦିନ ପର୍ବପର୍ବାଣୀ ହେବ ଯେବେ ମିଳିବ ସଫଳତା। ସମୁଦ୍ର ଢେଉ ସହିତ କେହି ବି ପହଁରିପାରେ, କିନ୍ତୁ ଅସଲି ମଣିଷ ସିଏ ଯିଏ ସମୁଦ୍ରକୁ ଚିରି ଆଗକୁ ବଢ଼ିଥାଏ। ଭରସା ଯଦି ଭଗବାନଙ୍କ ଉପରେ, ତାହେଲେ ଜୀବନରେ ତାହା ମିଳିବ ଯାହା ଭାଗ୍ୟରେ ଲେଖା ଅଛି। କିନ୍ତୁ ଯଦି ଭରସା ନିଜ ଉପରେ ରଖ, ତାହେଲେ ଭଗବାନ ତାହା ଲେଖିବେ ଯାହା ଆପଣ ଚାହିଁବେ। ପୁରା ଜୟ ସହିତ ଭିଡ଼ିଓର ଦି ଏଣ୍ଡ କରିବା। ଜୟ ହିନ୍ଦ, ଜୟ ଭାରତ।